ନମସ୍କାର, ଆଜି 26 ସେପ୍ଟେମ୍ବର 2019 ଗୁରୁବାର। ଓଡ଼ିଶା ଟାଇମ୍ସ ପରିବାର ତରଫରୁ ଶୁଭ ସକାଳ ଜଣାଇବା ସହିତ ଆସନ୍ତୁ ଦେଖିନେବା କ'ଣ ରହିଛି ରାଜ୍ୟ ତଥା ଦେଶର ପ୍ରମୁଖ ଘଟଣାବଳୀ। ଚାକିରି ହରାଇବେ ଦାଗି ଏବଂ ଅଳସୁଆ କର୍ମଚାରୀ, ଏଣିକି ପ୍ରତି 3 ମାସରେ ରିଭ୍ୟୁ କମିଟି ବୈଠକ। 3 ମାସ ଯାଏ ପ୍ରଦୂଷଣ ଏବଂ ବୀମା ଯାଞ୍ଚ ହେବ ନାହିଁ। ଅକ୍ଟୋବର 1ରୁ ଅନ୍ଲାଇନ୍ରେ ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇଁ ଆବେଦନ କରିହେବ। ଶ୍ରୀମନ୍ଦିର ଚାରିପଟୁ 5ଟି ସାହିର 15 ଏକର ଜମି ହେବ ଅଧିଗ୍ରହଣ, ପ୍ରକାଶ ପାଇଲା ବିଜ୍ଞପ୍ତି। ମୋ ସରକାର କାର୍ଯ୍ୟକ୍ରମରେ ରୋଗୀଙ୍କ ସହିତ କଥା ହେବେ ନବୀନ, କହିଲେ ଲୋକେ ହିଁ ଡାକ୍ତରଖାନାର ମାଲିକ। ବିଜେପୁର ନିର୍ବାଚନ, ଦିଲ୍ଲୀପ ପଣ୍ଡା ହେଲେ କଂଗ୍ରେସ ପ୍ରାର୍ଥୀ। ସ୍କୁଲର ସ୍ୱଚ୍ଛତାକୁ ନେଇ ଆରମ୍ଭ ହେବ ପ୍ରତିଯୋଗିତା, ସ୍ୱଚ୍ଛ ସ୍କୁଲକୁ ମିଳିବ ପୁରସ୍କାର। ସୁଶୀଲ ଲୋହାନୀ ହେଲେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ମୌସୁମୀ ସକ୍ରିୟ, ବର୍ଷାର ପ୍ରଭାବ ଆଉ 48 ଘଣ୍ଟା। ବଢ଼ିଲା ଓମ୍ଫେଡ୍ ଦୁଗ୍ଧ, 27ରୁ ହେବ ଲିଟର ପିଛା 44 ଟଙ୍କା। କେନ୍ଦ୍ର ସରକାରଙ୍କ ପାଖରେ ପର୍ଯ୍ୟାପ୍ତ ପିଆଜ ଅଛି, ଲୋକଙ୍କୁ 24 ଟଙ୍କାରେ ମିଳିବ, କହିଲେ କେନ୍ଦ୍ରମନ୍ତ୍ରୀ ରାମବିଳାସ ପାଶ୍ୱାନ। ଏବଂ ନ୍ୟୁୟର୍କରେ ସ୍ୱଚ୍ଛ ଭାରତ ଅଭିଯାନ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମିଳିଲା ଗ୍ଲୋବାଲ ଗୋଲ୍ କିପର ସମ୍ମାନ। କେବିକି ଜିଲ୍ଲାଗୁଡ଼ିକର ଅଧିକ ଖବର ଦେଖିବା ପାଇଁ ୟୁଟ୍ୟୁବ୍ ଜରିଆରେ ଓଡ଼ିଶା ଟାଇମ୍ସକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କେବିକି ଅଞ୍ଚଳର ନିରପେକ୍ଷ ଏବଂ ନିର୍ଭୀକ ଖବର ଦେଖନ୍ତୁ। ପ୍ରତି ଘଣ୍ଟାର ଖବର, ପ୍ରତିଦିନର ଖବର, କେବଳ ଓଡ଼ିଶା ଟାଇମ୍ସରେ।